ଓଡ଼ିଶା ରାଜ୍ୟରେ ଏମିତି କୌଣସି ବି ବ୍ୟକ୍ତି ନାହାନ୍ତି ଯିଏ ଏହା ଶୁଣି ନଥିବେ। ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କଳାପାହାଡ଼ ଦ ବ୍ଲାକ୍ ମାଉଣ୍ଟେନ୍। ଓଡ଼ିଶା ଏବଂ ହିନ୍ଦୁମାନଙ୍କ ଇତିହାସରେ ଗୋଟିଏ କଳା ଚରିତ୍ର ଥିଲା। ସେ ଗୋଟିଏ ହିନ୍ଦୁ ବ୍ରାହ୍ମଣ ଥିଲା ଯିଏ ପରେ ନିଜର ଧର୍ମକୁ ବଦଳାଇ ଦେଲା ଏବଂ ହିନ୍ଦୁମାନଙ୍କର ଧର୍ମସ୍ଥଳକୁ ନଷ୍ଟ କରିବା ଆରମ୍ଭ କରିଦେଲା। ତାର ଡରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ଲୁଚିବାକୁ ପଡ଼ିଥିଲା। କିନ୍ତୁ ସେ ଏପରି କାହିଁକି କଲା? ଚାଲନ୍ତୁ ବାସ୍ତବରେ ଜାଣିବା କଳାପାହାଡ଼ର ଜୀବନ କାହାଣୀ। ଏ କାହାଣୀ ହେଉଛି ରାଜୀବ ଲୋଚନର, ଯାହାକୁ ଲୋକପ୍ରିୟ ରୂପରେ କଳାପାହାଡ଼ ବୋଲି କୁହାଯାଏ। ସେହିଭଳି ଥିଲା ତାର ଶାରୀରିକ ଗଠନ, ପାହାଡ଼ ଭଳି ବିଶାଳ ଚେହେରା, ବହୁତ ବଳଶାଳୀ। ସେହି ସମୟରେ ଓଡ଼ିଶା କଳିଙ୍ଗ ନାମରେ ଜଣାଥିଲା। କଳାପାହାଡ଼ ଓଡ଼ିଶାର ରାଜା ଗଜପତି ମୁକୁନ୍ଦ ଦେବଙ୍କ ସେନାପତି ଥିଲେ। ଓଡ଼ିଶା ସେନାରେ ସବୁଠାରୁ ଶକ୍ତିଶାଳୀ ହିନ୍ଦୁ ସେନାପତି ରାଜୀବ ଲୋଚନ ପୁରା ଦୁନିଆରେ ଚର୍ଚ୍ଚାର ବିଷୟ ଥିଲେ। ସେ ନିଜର ବୀରତାର ସାହାଯ୍ୟରେ ଓଡ଼ିଶାର ସବୁଠାରୁ ଭରସାଯୋଗ୍ୟ ସେନାପତି ହେବା ପାଇଁ ସେ ଆଗକୁ ଆଗକୁ ବଢ଼ି ଚାଲୁଥିଲେ। କଳାପାହାଡ଼ କେବେ କୌଣସି ଯୁଦ୍ଧ ହାରି ନାହିଁ। ସେତେବେଳେ ବଙ୍ଗଳାରେ ସୁଲେମାନ କରାନୀର ଶାସନ ଥିଲା। ସୁଲେମାନ କେବଳ ଓଡ଼ିଶା, ବିହାର ଏବଂ ବଙ୍ଗଳାର ପଡ଼ୋଶୀ ରାଜ୍ୟକୁ ନିଜ ଅଧୀନରେ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଥିଲା। ଯେବେ ଏକଥା ରାଜା ମୁକୁନ୍ଦ ଦେବଙ୍କ କାନରେ ପଡ଼ିଲା, ସେ କଳିଙ୍ଗ ଏବଂ ଭୂରିଶ୍ରେଷ୍ଠର ମିଳିତ ସେନାକୁ ପ୍ରସ୍ତୁତ କରି ସୁଲେମାନ କରାନୀ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କଲେ। ସେହି ଦୁଇ ମିଳିତ ସେନାର ସେନାପତିର ଦାୟିତ୍ୱ କଳାପାହାଡ଼କୁ ଦିଆଯାଇଥିଲା। ସେହି ଯୁଦ୍ଧରେ ସୁଲେମାନର ସେନା ପରାଜୟ ସ୍ୱୀକାର କଲେ ଏବଂ ସୁଲେମାନ ଯୁଦ୍ଧଭୂମି ଛାଡ଼ି ଲୁଚି ପଳାଇଗଲା। ପରେ ସୁଲେମାନ କରାନୀ ମିତ୍ର ରାଜାଙ୍କ ସାହାଯ୍ୟରେ ଗୋଟିଏ ସେନାର ନିର୍ମାଣ କଲା। ରାଜା ମୁକୁନ୍ଦ ଦେବଙ୍କୁ ମୋଗଲ ସମ୍ରାଟ ଆକବରଙ୍କ ସମର୍ଥନ ଥିଲା। ସେଥିପାଇଁ ସୁଲେମାନ କଳିଙ୍ଗ ଉପରେ ଆକ୍ରମଣ କରିବାକୁ ସାହସ କଲା ନାହିଁ। କିନ୍ତୁ ଭୂରିଶ୍ରେଷ୍ଠର ସାମ୍ରାଜ୍ୟର ରାଜା ରତ୍ନନାରାୟଣଙ୍କୁ କାହାର ବି ସମର୍ଥନ ନଥିଲା। ସେଥିପାଇଁ ସୁଲେମାନ ଭୂରିଶ୍ରେଷ୍ଠ ଉପରେ ଆକ୍ରମଣ କରିବାକୁ ନିର୍ଣ୍ଣୟ ନେଲା। କିନ୍ତୁ ରତ୍ନନାରାୟଣ ଏବଂ ମୁକୁନ୍ଦ ଦେବ ଘନିଷ୍ଠ ମିତ୍ର ଥିଲେ। ସୁଲେମାନ ଚିନ୍ତା କଲା, ଯଦି ଯୁଦ୍ଧ ହୁଏ ତେବେ କଳାପାହାଡ଼ ପୁଣି ସାମ୍ନାକୁ ଆସିବ ଏବଂ ମୁଁ କେବେ ବି ରତ୍ନନାରାୟଣକୁ ପରାଜିତ କରିପାରିବି ନାହିଁ। ସୁଲେମାନ କରାନୀ କୌଣସି ବି ମୂଲ୍ୟରେ କଳାପାହାଡ଼କୁ ନିଜ ପକ୍ଷରେ କରିବା ପାଇଁ ଗୋଟିଏ ସୁଯୋଗର ଅପେକ୍ଷାରେ ରହିଥାଏ। ସେ ଚିନ୍ତା କଲା, ଯଦି ସେ କଳାପାହାଡ଼କୁ ନିଜ ପକ୍ଷକୁ ନେଇ ଆସିବ ତେବେ ସେ ଖାଲି ରତ୍ନନାରାୟଣକୁ ନୁହେଁ, ଏମିତିରେ ମୁକୁନ୍ଦ ଦେବ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟକୁ ମଧ୍ୟ ହରାଇବାରେ ସକ୍ଷମ ହୋଇଯିବ। ସେ ମୋଗଲ ବିରୁଦ୍ଧରେ ମଧ୍ୟ ବିଦ୍ରୋହ କରିପାରିବ। ତାକୁ ଲାଗିଲା ସେ ଗୋଟିଏ ସାମ୍ରାଜ୍ୟ ଗଠନ କରିବାରେ ସକ୍ଷମ ହୋଇଯିବ। କିଛି ସମୟ ପରେ କଳାପାହାଡ଼ ରାଜା ମୁକୁନ୍ଦ ଦେବଙ୍କ ତରଫରୁ ଶାନ୍ତିର ପ୍ରସ୍ତାବ ନେଇ ସୁଲେମାନ ପାଖରେ ପହଞ୍ଚିଲା। ସୁଲେମାନର ଦୁଲାରୀ ନାମରେ ଗୋଟିଏ ବହୁତ ସୁନ୍ଦର କନ୍ୟା ଥିଲା। ସୁଲେମାନ ତରଫରୁ ଅତିଥିମାନଙ୍କର ସବୁ ଦାୟିତ୍ୱ ଦୁଲାରୀକୁ ଦିଆଯାଇଥିଲା। ଦୁଲାରୀ କଳାପାହାଡ଼କୁ ପ୍ରେମ ଜାଲରେ ଫସାଇବା ପାଇଁ ସୁଲେମାନ ତରଫରୁ ସବୁ ଯୋଜନା କରାଯାଇଥିଲା। ଶୀଘ୍ର ହିଁ ହିନ୍ଦୁ ବ୍ରାହ୍ମଣ କଳାପାହାଡ଼ ଦୁଲାରୀ ପ୍ରେମରେ ଛନ୍ଦି ହୋଇଗଲା। ସୁଲେମାନ କରାନୀ ନିଆଁରେ ଘିଅ ଢାଳିବାର କାମ କଲା। ସେ ଚାହୁଁଥିଲା ସେ ଦୁଇ ଜଣଙ୍କର ବିବାହ ହୋଇଯାଉ। ଯେବେ କଳାପାହାଡ଼ ଜାଣିପାରିଲା ଯେ ତାଙ୍କ ଦୁଇ ଜଣଙ୍କର ସମ୍ପର୍କକୁ ନେଇ ସୁଲେମାନର କୌଣସି ବି ଆପତ୍ତି ନାହିଁ, ସେ ଦୁଲାରୀ ସହିତ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲା। ସୁଲେମାନ ଚାହୁଁଥିଲା କଳାପାହାଡ଼ ସହିତ ତାର ସମ୍ପର୍କ ମଜବୁତ ହେଉ। ସେଥିପାଇଁ ତାଙ୍କ ଦୁଇ ଜଣଙ୍କର ବିବାହ ପାଇଁ ସେ ସଠିକ୍ ସମୟର ଅପେକ୍ଷା କଲା। ଯେବେ କଳାପାହାଡ଼ ଦୁଲାରୀ ସହିତ ବିବାହ କରିବା ପାଇଁ ସୁଲେମାନ ସମ୍ମୁଖରେ ପ୍ରସ୍ତାବ ରଖିଲା, ସେତେବେଳେ ସୁଲେମାନ କହିଲା, ସେଥିପାଇଁ ଆପଣଙ୍କୁ ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋର ପୁତ୍ରୀ ସହିତ ବିବାହ କରିବାର ଅଛି ତେବେ ଆପଣଙ୍କୁ ଇସଲାମ ଧର୍ମ ଆପଣାଇବାକୁ ହେବ। କଳାପାହାଡ଼ କହିଲା, ମୋତେ ନୁହେଁ, ଆପଣଙ୍କର ପୁତ୍ରୀ ଦୁଲାରୀକୁ ହିନ୍ଦୁ ଧର୍ମରେ ପରିବର୍ତ୍ତନ କରିବାକୁ ହେବ। ଯାହାକୁ ସୁଲେମାନ କରାନୀ ମାନିଲା ନାହିଁ। ସେ ତାର ଜିଦ୍ରେ ଅଟଳ ରହିଲା। ଯେବେ କୌଣସି ରାସ୍ତା ବଞ୍ଚିଲା ନାହିଁ ତେବେ କଳାପାହାଡ଼ ମୁସଲମାନ ହେବା ପାଇଁ ରାଜି ହୋଇଗଲା। ସେ ସୁଲେମାନର ଷଡ଼ଯନ୍ତ୍ରକୁ ବୁଝିପାରିଲା ନାହିଁ। ସୁଲେମାନ ବିଶ୍ୱାସଘାତପୂର୍ବକ କଳାପାହାଡ଼ର ଧର୍ମ ପରିବର୍ତ୍ତନ କଲା। ପ୍ରେମ ଜାଲରେ ଛନ୍ଦି ହୋଇ ଗୋଟିଏ ହିନ୍ଦୁ ବ୍ରାହ୍ମଣ ମୁସଲମାନରେ ପରିବର୍ତ୍ତନ ହୋଇଗଲା। କଳାପାହାଡ଼କୁ ମୁସଲମାନରେ ପରିବର୍ତ୍ତନ ହୋଇଯିବା ଏବଂ ସୁଲେମାନର ଝିଅ ଦୁଲାରୀ ସହିତ ବିବାହ କରିବାର ଖବର ଜଙ୍ଗଲରେ ନିଆଁ ଲାଗିଲା ଭଳି ପୁରା ହିନ୍ଦୁସ୍ତାନରେ ବ୍ୟାପିଗଲା। ସୁଲେମାନ କରାନୀ ଠିକ୍ ଏହା ହିଁ ଚାହୁଁଥିଲା କି ଏ ଖବର ପୁରା ଦୁନିଆରେ ବ୍ୟାପୁ। ସେ ଜାଣିଥିଲା ଯେ ରାଜା ମୁକୁନ୍ଦ ଦେବ ଜଣେ ପକ୍କା ହିନ୍ଦୁ କେବେ ବି ଜଣେ ମୁସଲମାନକୁ ନିଜର ସେନାପତି ରୂପରେ ସ୍ୱୀକାର କରିପାରିବେ ନାହିଁ। ସୁଲେମାନ ଯାହା ଚାହୁଁଥିଲା ସିଆ ହିଁ ହେଲା।
राजा मुकुंददेव कलापाहाड़ सहित सबु संपर्क भांगीदेले एवं आदेश देले कलापाहाड़ एवं तार परिवार कौन भी व्यक्ति को पुरी जगन्नाथ मंदिर में प्रवेश करिवार अनुमति दियाजिब नहीं। कलापाहाड़ प्रभु जगन्नाथंकर बहुत बड़ भक्त थिला। से निजर भूल बुझीपारी निष्पत्ति नेला जे से पुणी थरे हिंदू धर्म को आपणाई नेब। जेबे से पुरी जगन्नाथंक पाखक आसिला तांको भीतर को प्रवेश करने को दियागला नहीं। से पुजारी मानकु कहिला मु हिंदू धर्म को फेरी आसिबाकु चाहूँची। मु जहाँ करिछि सेतिपाई मु पश्चाताप करुछि। मोते क्षमा कर दियंतु एवं पुनः मते हिंदू धर्म रे स्वीकार करंतु। से बहुत बार अनुरोध करिबा परे मध्य हिंदू पुजारी माने तांकु हिंदू धर्म रे ग्रहण करिबा पई मना करिदेले। कलापाहाड़ को बहुत अपमान लागिला। से क्रोधरे आसीगला। क्रोधरे आसी से पुनर्बार सुलेमान करानी पाखक फेरीगला। धर्मर ठिकादार मानक ठारू निजर अपमान प्रतिशोध नेबा पई कलापाहाड़ निजर शक्ति बल रे हिंदू मानक मुसलमान रे परिवर्तन करबा आरंभ करिदेला। तार गोटिए मात्र स्वर थिला मुसलमान हुओ नचेत मर। से मुकुंददेव एवं जगन्नाथ मंदिर हिंदू पुजारी मानक ठारू प्रतिशोध नेबा पई मुसलमान अफगान सैनिक मानकर गोटिए विशाल सेना सहित कलिंग उपर आक्रमण कला। सुलेमान ठीक यह ही चाहूला। से तार पुत्र बायजीत खान करानी को कलापाहाड़ सहित से युद्ध में सामिल कला। 1568 मसीह कलापाहाड़ मुकुंददेव विरुद्ध युद्ध कले। मोगल सम्राट अकबरंकर समर्थन थाई मध्य से युद्ध में हस्तक्षेप कले नहीं, जहाद्वारा कलिंगर पराजय है एवं से युद्ध में मुकुंददेवंकर मृत्यु मध्य है। रागरे आसी कलापाहाड़ प्रसिद्ध कोणार्क मंदिर पुरीर जगन्नाथ मंदिर सहित बहुत धर्मस्थल को नष्ट करदेला। जार वीरतारे सनातन धर्म को लाभ होबार थिला सेही व्यक्तिर वीरतारे सुलेमान करानी को लाभ हैला। जो माने हिंदू धर्म रे पुनः आसिबा को चाहुचंती सेमानकु केबे भी मना करिबा कथा नुहे, तांको स्वागत करिबा कथा। जदि कलापाहाड़ को हिंदू धर्म रे स्वागत करा जाई थांता तेबे मंदिर मानकर विनाश होई न थांता एवं ओडिशार इतिहास किछि अलगा होई थांता। कहा जाए कि ओडिशार संबलपुरी रे गोटे नदी रे बुड़ी जिबा कारणरू कलापाहाड़ मृत्यु होईगला। पौराणिक कथा अनुसार देवी संबलेश्वरी कलापाहाड़ प्राण हरण करिनेले। आउ केही कहती नदीर कूଳରେ मुकुंददेवंकर सैनिक मानक सहित तार सामना है। सेमाने कलापाहाड़ को मारिदेले। कलापाहाड़ मृत्यु एबे भी रहस्य रे अछि। कलापाहाड़ विषय आहुरी भी किछि कथा बाकी अछि, आउ केबे सुनैबी। आपण मानक मोर ए कहानी किपर लागिला मते कमेंट करी निश्चिंत जणाइबे। लाइक शेयर सब्सक्राइब करी मते सपोर्ट करिवे। धन्यवाद।